ମୁଁ ଯେତେବେଳେ ଯଜ୍ଞ କି ମେଳା ବୁଲିବାକୁ ଯାଏ ହଠାତ୍ ମନକୁ ଆସେ କ୍ରିସ୍ପି ଲଙ୍କା ଚପ୍ ଖାଇବାକୁ। ଯଦି ସେହି ରେସିପିକୁ ଟିକେ ନୂଆ ଢଙ୍ଗରେ ହାଇଜେନିକ୍ ୱେରେ ଘରେ କରିବା ତାହେଲେ କେତେ ଭଲ ଲାଗିବ ଟିକେ ଭାବନ୍ତୁ। ଏବେ ଦେଖନ୍ତୁ ବନେଇବାର ବିଧି। ସିମଲା ଲଙ୍କାକୁ ଧୁଆଧୁଇ କରି ମଝିରୁ ଟିକେ କଟ୍ ମାରି ବାହାର କରିବା ତା ମଞ୍ଜି। ଷ୍ଟଫିଂ ପାଇଁ ବେସନ ଭାଜିବା, ଦେନ୍ ଗରମ ତେଲରେ ପାନ ମଧୁରୀ ଜିରା ଫୁଟେଇ ରସୁଣକୁ ଜାରିବା। ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଗରମ ମସଲା, ହଳଦୀ ଗୁଣ୍ଡ ପକାଇବା। ସେଥିରେ ଅଳ୍ପ ଟିକେ ଭାଜି ଓଜାରି ଦେବା ଭଜା ହେଇଥିବା ବେସନରେ। ସ୍ୱାଦ ଅନୁସାରେ ଲୁଣ, ଧନିଆ ପତ୍ର ପକାଇ ଫାଳେ ଲେମ୍ବୁ ଦବା ଚିପୁଡ଼ି ଅଳ୍ପ ଅଳ୍ପ ପାଣି ଦେଇ ଗୋଳେଇବା। ଏହି ପୁରକୁ ନେଇ ସିମଲା ଲଙ୍କାରେ ଭରିବା। ଏହାପରେ ଗରମ କରିବା ତେଲ, ଗୋଟା ପରେ ଗୋଟା ଲଙ୍କାକୁ ନେଇ ଏପଟ ସେପଟ କରି ଭଲ ଭାବରେ ଛାଣ। ବାସ୍, ତାପରେ ଆମର ରେଡ଼ି ହେଇଯିବ ସିମଲା ଲଙ୍କାରେ ଏକ ଚଟପଟା ରେସିପି। ନିଶ୍ଚୟ ମତାମତ ରଖିବେ ଲାଗିଲା କେମିତି। ପୁଣି ଆଉ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖାହେବ। ସେ ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ।